ତେଲଙ୍ଗତିଟିର ଜନସାଧାରଣ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଭରସା କରିଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନହିତ କରିବେ ଯୋଜନାକୁ ଭରସା କରିଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଫନିରେ ତୁରନ୍ତ ସହାୟତା ଲୋକମାନଙ୍କ ସେଇଟା ଲୋକମାନଙ୍କ ମନକୁ ଛୁଇଁଛି ଯେ ଫନିରେ ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ ସହାୟତା ରାଶି ପହଞ୍ଚେଇ ଦେଲେ, କିନ୍ତୁ ଓଡ଼ିଶାରେ ଥିବା ସରକାର ଏଠି ଶାସନ କରୁଥିବା ସରକାରୀ କର୍ମଚାରୀ ଆଜି ପର୍ଯ୍ୟନ୍ତ ଗରିବ ଲୋକମାନଙ୍କୁ ଫନି ପଇସା ସହାୟତା ଯୋଗାଇ ଦେଲେନି, ତାକୁ ତହସିଲ ଏବଂ ଜିଲ୍ଲା ଅଫିସରେ ତାକୁ ଆବଦ୍ଧ କରି ରଖିଛନ୍ତି ସେ ପଇସାକୁ ସହାୟତା ରାଶିକୁ। ଦ୍ୱିତୀୟ କଥା ହେଲା କରୋନା ସମୟରେ ପ୍ରଧାନମନ୍ତ୍ରୀ ଗରିବ ଲୋକଙ୍କ କଥା ଚିନ୍ତା କରି ଯେଉଁଭଳିଆ କରୋନା ସମୟରେ ଚାଉଳ ଆଠ ମାସର ଚାଉଳ ଡାଲି ଗ୍ୟାସ ଜନଧନ ଆକାଉଣ୍ଟକୁ ପଇସା ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଯୋଗାଇ ଦେଲେ, ତେଣୁ ତେଲଙ୍ଗ ପିପିଲ ଜନସାଧାରଣ ଯୋଉ ପରିବର୍ତ୍ତନ କରିବେ ସେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯୋଉ ଜନହିତ କରି ଯୋଜନା ଗରିବ କଲ୍ୟାଣ ଯୋଜନା ଗରିବ ଲୋକଙ୍କୁ ଆଗକୁ ନେବାର ଯୋଉ ଯୋଜନା ସେ ଯୋଜନାକୁ ସୁଯୋଗକୁ ପାଇବା ପାଇଁ ଜନସାଧାରଣ ପାଖରେ ପହଞ୍ଚିବା ପାଇଁ ସେମାନେ ଭାରତୀୟ ଜନତା ପାର୍ଟିକୁ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିକୁ ଆଣିବାକୁ ନିଷ୍ପତ୍ତି। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ମଧ୍ୟ ଦେଖିଛୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ନିର୍ବାଚନୀ ପ୍ରଚାରରେ ଯୋଗ ଦେଇଥିଲେ ଏବଂ ରାଲି କରୁଥିଲେ ସେତେବେଳେ ଜନସମର୍ଥନକୁ ମଧ୍ୟ ଆମେ ଦେଖିଛୁ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ପୁଣି ବିଜେଡି କୋଠି ନା କୋଠି ୟାକୁ ମାତ ଦେବା ପାଇଁ କିଛି ନୂଆ ପ୍ରୟାସ କରିପାରେ କି? ଦେଖନ୍ତୁ ବିଜୁ ଜନତା ପାର୍ଟି ଦଳ ପାଖରେ କୌଣସି ନାହିଁ ଯେ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ, ଆପଣ ଅନୁଭବ କରିଥିବେ ତାଙ୍କର କର୍ମୀ ଯୋଉମାନେ ପିପିଲି ନିର୍ବାଚନ ମଣ୍ଡଳୀ ବାହାର ନେତା ମନ୍ତ୍ରୀମାନେ ଆସି ବିଭିନ୍ନ ଗାଁରେ ବୁଲୁଛନ୍ତି, ବିଭିନ୍ନ ଲୋକ ଭେଟୁଛନ୍ତି, ସେ ଲୋକଙ୍କର କୋଉଭଳି ରିଆକ୍ସନ ଆପଣ ସେ ଗାଁରୁ ଜାଣିପାରିବେ। ଯିଏ 35 ବର୍ଷ ବିଜୁ ଜନତା ଦଳ ଏଠି କରିପାରିଲାନି, ଏମାନେ ନେତା ମନ୍ତ୍ରୀମାନେ ଆସିଛନ୍ତି, କାଲି ୟାଙ୍କୁ ଫୋନ କଲାବେଳେ ନିର୍ବାଚନ ସରିଲା ପରେ ଇଏ କହିବେ ଆମେ ଚିହ୍ନିନୁ ବୋଲି, ଏଇଟା ସତ୍ୟ। ତେଣୁ ଏ ଯେ ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ଯାହାକୁ ଭରସା କରିଥିଲେ ସେ 35 ବର୍ଷ କାଳରେ କ୍ଷମତା ରହି କରିପାରିଲେ ନାହିଁ। ବିଜୁ ଜନତା ଦଳ ସରକାରରେ ରହିଲା 35 ବର୍ଷ ଭିତରେ, 21 ବର୍ଷ ବିଜୁ ଜନତା ଦଳ ସରକାର, 5 ବର୍ଷ ବିଜୁବାବୁଙ୍କର ସରକାର, 26 ବର୍ଷରେ 35 ବର୍ଷ ମହାରାଜଙ୍କ ଶାସନରେ 26 ବର୍ଷ ସରକାରରେ ସେ ରହିଛନ୍ତି, ତେଣୁ ଏ ଅଞ୍ଚଳର ବିକାଶ କରିପାରିଲେନି। ତେଣୁ ଜନସାଧାରଣ ତାଙ୍କ କଥାକୁ ଭଲକି ଜାଣିଛନ୍ତି, ତେଣୁ ବିଜୁ ଜନତା ଦଳ ପାଖରେ କୌଣସି କଥା ନାହିଁ ଯେ ଜନସାଧାରଣ ପାଖରେ ଭୋଟ ମାଗିବାକୁ ତାଙ୍କର ଅଧିକାର ଅଛି।